ଯାଉନି ଏଇଥିପାଇଁ କି କାରଣ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାକୁ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ବସାଉଛନ୍ତି କେବଳ ମମିତା ମେହର କଥା ନୁହେଁ ଅତୀତରେ କୁନ୍ଦୁଲି ପୀଡ଼ିତା ସ୍ମିତାରାଣୀ ପରି ମହାଙ୍ଗାର ଚାରି ଚାରିଟା ମର୍ଡ଼ର ବେବିନା ଇତିଶ୍ରୀ ମାଧବୀଲତା ଏଭଳି ଘଟଣା ମହିଳାମାନଙ୍କ ଉପରେ ହେଉଥିବା ଦୁରାଚାରରେ ସିଧାସଳଖ ବିଜୁ ଜନତା ଦଳର ନେତା ମନ୍ତ୍ରୀ ସାଂସଦ କାର୍ଯ୍ୟକର୍ତ୍ତାମାନେ ଲିପ୍ତ ଥିଲାବେଳେ ପୋଲିସ ପ୍ରଶାସନ ନୀରବ ରହୁଛି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛି ଏ କଥା ଆମେ ଆପଣଙ୍କ ଆଗରେ ଆଗରୁ ବି ରଖିଛୁ ଅତୀତରେ ଅଞ୍ଜନା ମିଶ୍ରର ଗଣଦୁଷ୍କର୍ମ କଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ 1999 ମସିହାରେ କଟକ ଯାଇକିରି ଥାନାରେ ଏଫ୍ଆଇଆର୍ ରୁଜୁ କରିବା ସହ ସିଧାସଳଖ ବାର୍ତ୍ତା ଦେଇଥିଲେ ଯେ ମହିଳା ବିରୋଧୀ ଜାନକୀ ପଟ୍ଟନାୟକ ସରକାରକୁ ବହିଷ୍କାର କରିବାର ଆବଶ୍ୟକତା ରହିଛି ଏବଂ ସିଏ ସିଧାସଳଖ ଅଞ୍ଜନା ମିଶ୍ରଙ୍କର ଗଣଦୁଷ୍କର୍ମରେ ତାଙ୍କର ସମ୍ପୃକ୍ତି ରହିଛି ଯେଉଁ ମୁଖ୍ୟମନ୍ତ୍ରୀ ସେଇ କଥା 1999 ମସିହାରେ କହିଥିଲେ ସେ 2021 ମସିହାରେ କେମିତି ମହିଳାମାନଙ୍କୁ ପ୍ରତ୍ୟାଖ୍ୟାନ କରିପାରୁଛନ୍ତି ଇଏ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଦ୍ୱିତୀୟ କଥା ଡିସେମ୍ବର 2020 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବଢ଼ୁଥିବା ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆଖି ଆଗରେ ରଖିକିରି ଗୋଟେ ସ୍ୱତନ୍ତ୍ର ବିଭାଗ ପୋଲିସ ଡିପାର୍ଟମେଣ୍ଟରେ ସୃଷ୍ଟି ହେବ ଯେଉଁଟା ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରର ତଦନ୍ତ କରିବ ଏବଂ ତା ଉପରେ ହିଁ ତଦାରଖ କରିବ ସ୍ପେଶାଲ ୱିଙ୍ଗ ଟୁ ଆଡ୍ରେସ୍ ଆଟ୍ରୋସିଟିଜ୍ ଅଗେନ୍ଷ୍ଟ ୱିମେନ୍ ଆଣ୍ଡ ଚିଲ୍ଡ୍ରେନ୍ ଏବଂ ତା'ର ମୁଖ୍ୟା ଜଣେ ସିନିୟର IPS ଅଫିସର ରହିବେ ଚଳିତ ମାସ ଜୁନ୍ 2021 ମାସରେ ଗୋଟେ ଘୋଷଣା ହେଲା ଯେଉଁଟା ଆଜି ବି ପବ୍ଲିକ ଡୋମେନ୍ରେ ଅଛି ଯେ ମୁଖ୍ୟମନ୍ତ୍ରୀ ବରିଷ୍ଠ IPS ଅଧିକାରୀ P. Saini ଙ୍କୁ ସେଇ ଦାୟିତ୍ୱ ଦେଲେ ଅତିରିକ୍ତ ଦାୟିତ୍ୱ ଦେଲେ ଯେ ସିଏ ଏଇ ଯେଉଁ ବିଭାଗ ସ୍ୱତନ୍ତ୍ର ବିଭାଗ ପୋଲିସ ଡିପାର୍ଟମେଣ୍ଟ ଭିତରେ ସୃଷ୍ଟି କରାଗଲା ମହିଳା ଆଉ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରର ତଦନ୍ତ କରିବା ପାଇଁ ତା'ର ସିଏ ଇଣ୍ଟେରିମ୍ ମୁଖ୍ୟ ହିସାବରେ ନିଯୁକ୍ତି ତାଙ୍କୁ ଦିଆଗଲା P. Saini ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଦାୟିତ୍ୱରେ ଥିଲେ ଅଛନ୍ତି ମଧ୍ୟ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଇଣ୍ଟେରିମ୍ ଅତିରିକ୍ତ ଦାୟିତ୍ୱ ଦିଆଗଲା ଏହି ବିଭାଗର